ମୌସୁମୀ ଆସିବା ସହ ବଢ଼ିଲା ଡେଙ୍ଗୁ ଭୟ। ସ୍ୱାସ୍ଥ୍ୟ ବିଭାଗର ତଥ୍ୟରେ ନାହିଁ ତାଳମେଳ। ଜନସ୍ୱାସ୍ଥ୍ୟ ବିଭାଗ ଗୋଟିଏ କଥା କହୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଅଲଗା ତଥ୍ୟ। 17 ଜିଲ୍ଲାକୁ ବ୍ୟାପିଲାଣି ଡେଙ୍ଗୁ ଜ୍ୱର। ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱର ଏବେଠୁ ସ୍ଥିତି ଅସମ୍ଭାଳ। ରାଜ୍ୟ ସାରା ମାଡ଼ିଗଲେଣି ଏଡିସ୍ ମଶା। ଜୁନ୍ ପହିଲା ବା ପ୍ରାକ୍ ମୌସୁମୀ ସମୟରୁ ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ରୋଗ। ଆଉ ଏବେ ମୌସୁମୀ ଆସୁ ଆସୁ ଆହୁରି ଘନେଇଛି ଡେଙ୍ଗୁର ଡର, କାରଣ ଆଗକୁ ବର୍ଷା ବଢ଼ିବା ସହ ଡେଙ୍ଗୁ ପ୍ରକୋପ ବଢ଼ିବା ଆଶଙ୍କା ରହିଛି। ଅନ୍ୟପଟେ ସମଗ୍ର ରାଜ୍ୟରେ ଗତକାଲି ସୁଦ୍ଧା 3484 ଡେଙ୍ଗୁ ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 124 ଜଣ ପଜିଟିଭ ଆସିଛନ୍ତି। 17 ଜିଲ୍ଲାରୁ ରିପୋର୍ଟ ଆସିଥିଲେ ବି ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ କାୟା ବିସ୍ତାର କରିଛି ଡେଙ୍ଗୁ ରୋଗ, କାରଣ ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରୁ 48, କୋରାପୁଟରୁ 19, ମାଲକାନଗିରିରୁ 12, ପୁରୀରୁ 18 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଚଳିତ ଥର ଡେଙ୍ଗୁ ଜନିତ କୌଣସି ମୃତ୍ୟୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ ବୋଲି ଜନସ୍ୱାସ୍ଥ୍ୟ ବିଭାଗ କହିଛି। କାର୍ଡ ଟେଷ୍ଟରେ ଫଲ୍ସ ପଜିଟିଭ୍ ସଂଖ୍ୟା ବହୁତ ଅଧିକା, ତେଣୁ ତାକୁ ଡେଙ୍ଗୁ ଟେଷ୍ଟ ଯେହେତୁ ଏଲିସା ଟେଷ୍ଟ କରାଯାଏ ନାହିଁ ଆଣ୍ଡ ତା'ର କଜ୍ ଅଫ୍ ଡେଥ୍ ସେମାନେ ବି ଡେଙ୍ଗୁ ବୋଲି କହୁନାହାନ୍ତି, ସେମାନେ କହିଛନ୍ତି ଏଇଟା ମଲ୍ଟି ଅର୍ଗାନ୍ ଫେଲିଓର, ତେଣୁ ମିଡ଼ିଆ ରିପୋର୍ଟ କ'ଣ ହୋଇପାରେ କିନ୍ତୁ ଆମ ପାଖରେ ମୃତ୍ୟୁ ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରୁ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଜନସ୍ୱାସ୍ଥ୍ୟ ବିଭାଗ ରାଜ୍ୟରୁ 124 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା କଥା କହୁଥିବା ବେଳେ କେବଳ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଜୁନ୍ ପ୍ରଥମ ସପ୍ତାହରୁ ଏବେ ସୁଦ୍ଧା 120-130 ରୋଗୀ ଚିହ୍ନଟ ହୋଇସାରିଲେଣି। ଆଉ ପ୍ରାୟ ଅଧିକାଂଶ ରୋଗୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ହସ୍ପିଟାଲରେ 6 ଜଣ ଆଡମିଟ୍ ଅଛନ୍ତି। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ଦେଇଥିବା ସମଗ୍ର ରାଜ୍ୟର ତଥ୍ୟ ଠିକ୍ ନା କ୍ୟାପିଟାଲ ହସ୍ପିଟାଲରୁ ମିଳିଥିବା ତଥ୍ୟ ଠିକ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ, ଆମର ଏଇ ମାସର ପ୍ରଥମ ସପ୍ତାହରୁ ଡେଙ୍ଗୁ ଚିହ୍ନିତ ହୋଇଛି। ଏପର୍ଯ୍ୟନ୍ତ ଆମ ପାଖରେ ପାଖାପାଖି 120-130 ପାଖାପାଖି ଡେଙ୍ଗୁ ଚିହ୍ନଟ ହେଲାଣି ଏବଂ ପ୍ରତ୍ୟେକ ଦିନ ବେଡ଼୍ରେ ପାଖାପାଖି 5 ଜଣ ରହୁଛନ୍ତି। ଆଉ ଆଜି ବି ମଧ୍ୟ ଆଜି ଲୋକ ସେଥିରୁ ବି ଡିସ୍ଚାର୍ଜ ହୋଇ ପଳାଉଛନ୍ତି ଭଲ ହୋଇକି। ଖୁବ୍ କମ୍ ଲୋକ ସିରିୟସ୍ ହେଉଛନ୍ତି, କିଛି ଲୋକଙ୍କର ବ୍ଲଡ଼୍ ବି ଲାଗୁଛି। ଆଜିରେ 6 ଜଣ ଅଛନ୍ତି, ଆଡମିସନ୍ ହୋଇକି ଅଛନ୍ତି। ଆଜି ଗୋଟିଏ ପଟେ ମୌସୁମୀର ଆଗମନ ସହ ଆଗକୁ ବର୍ଷା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ତେଣୁ ଡେଙ୍ଗୁ ରୋଗ କରୁଥିବା ଏଡିସ୍ ମଶାଙ୍କ ସଂଖ୍ୟା ବି ବଢ଼ିବ। ହେଲେ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ ଅଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।